ওই অনা হয়েছে পবন আইলানি না পবনা গপ মারিব এনা চড়া গপিও খালি তা কথাটা শুনি अबे साले ସବୁ ଗୋଟେ ଗାମଛା ବୁକି କଣ ବୋଲୁଛୁ ଯେ? ଗାମଛାର କେତେ ମହତ୍ଵ ଅଛି ଜାଣିଛ? କଣ ଏ ଗାମଛାର ମହତ୍ଵ ଅଛି ଟିକେ କହିଲୁ? ଏଇ ଗାମଛା ପିନ୍ଧି 1999 ବାତ୍ୟାରେ ଶହ ଶହ ଲୋକଙ୍କୁ ରକ୍ଷା କରିଛି। ତମର ତ ସେତେବେଳେ ଜନ୍ମ ନଥିବ। ଏ ଭାଇ ରେ ଏଇ ଗାମଛା ପିନ୍ଧିକି ମୋଦିଜୀ ଜେଜ ପାଖକୁ ଯାଇଛି। ମୁଁ ଏଇ ଗାମଛା ପିନ୍ଧିକି ଗାନ୍ଧିଜୀ ଜେଜ ପାଖକୁ ଯାଇଛି। ଆଉ ଗୋଟେ କଥା ଜାଣିଛ? କଣ 1999 ବାତ୍ୟାରେ ଯୋଉ ପବନ ହେଇଥିଲା 500 ଡିଗ୍ରୀ ସବୁ ଘର ଆଉ ସବୁ ରାଜସ୍ୱ ଉଡିଆଡି ଗଲା, କିନ୍ତୁ ମୋ ଗାମଛା ଉଡିଲାଣି କି ମୋ ଚଢି ଉଡିଲାଣି। ଏ ଭାଇ ରେ ଆଉ ଗୋଟେ କଥା ଜାଣିଛ? କଣ? ତମ ବାରିରୁ ଯୋଉ ଆଳୁ ବାଇଗଣ ପନିପରିବା ଯୋଉ ଚୋରି ହଉଛି, ସେ ଡେଲି ଚୋରି ହଉଛି। କିଏ ଚୋରି କରୁଛି କହିଲା? କିଏ ଚୋରି କରୁଛି? ମୁଁ ଠିଆ ହୁଏ କହିବି। ଏଇ ଗାମଛାରେ ଚୋରି କରିଛି।